ଲୋକତନ୍ତ୍ର ବଳେ ହେଉଛୁ ନିଜେ ଶାସିତ। ହିନ୍ଦୁ, ଇସଲାମ, ଜୈନ, ଖ୍ରୀଷ୍ଟିଆନ ପାଳନ୍ତି ରାଷ୍ଟ୍ରୀୟ ପର୍ବ। ସାର୍ବଭୌମତ୍ୱର ପତାକା ଉଡ଼ାନ୍ତି, ମନରେ ନଥାଏ ଗର୍ବ। ଭିନ୍ନ ଭିନ୍ନ ରାଜ୍ୟ ଲୋକ ନୃତ୍ୟ ଦଳ ନୃତ୍ୟ କଳା ଯେ ଦେଖାନ୍ତି, ନିଜ ନିଜ କ୍ଷେତ୍ରେ ପାରଦର୍ଶୀ ହୋଇ କେତେ ପଦକ ଜିତନ୍ତି। ଶାନ୍ତି ଆମ ଶକ୍ତି, ଶାନ୍ତି ଆମ ମୁକ୍ତି, ମୈତ୍ରୀଟି ପ୍ରଗତି ପଥ। ଭାଇଚାରା ସୂତ୍ରେ ରାଷ୍ଟ୍ର ଗଠନରେ ନେବାରେ ଆମେ ଶପଥ। ସମ୍ମାନନୀୟ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ମୁଖ୍ୟ ଅତିଥି, ବ୍ଲକ ଚେୟାରମ୍ୟାନ୍ ମହୋଦୟା, ଏଠାରେ ଉପସ୍ଥିତ ସମସ୍ତ ମୋର ସହକର୍ମୀ, ଅଭିଭାବକ, ଅଭିଭାବିକା ଓ ମୋର ଅତି ଆଦରର ଛାତ୍ରଛାତ୍ରୀ, ଆଜି ଆମେ ଆମ ବିଦ୍ୟାଳୟରେ 76ତମ ଜନରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଏହି ଜନରାଜ୍ୟ ଦିବସ ପାଇଁ ମୁଁ ମୋର ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ଯିଏ ନିଜର ଲହୁ ଲୁହ ଢାଳି ଆମକୁ ଆଜି ଏ ଦିନରେ ପଦାର୍ପଣ କରିବାକୁ ଦେଇଛନ୍ତି, ଆମକୁ ଆଜି ଏଠି ପହଞ୍ଚାଇଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। 76ତମ ଜନରାଜ୍ୟ ଦିବସ ଆସି ପହଞ୍ଚିଗଲା, ମାତ୍ର ଆମେ କେତେ ଦୂର ପହଞ୍ଚିଲେ, ଏହା ହେଉଛି ଆଜିର ସମୀକ୍ଷା କରିବାର ଦିନ। ସାଧାରଣତନ୍ତ୍ର ଦିବସ ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଯାହା ସେ ଠିକ୍ ଭାବେ ତଉଲି ଦେଲେ ବା ଭାରତବର୍ଷକୁ ଭେଟି ଦେଲେ। ତେଣୁ ସେ ଆଧୁନିକ ଭାରତର ମନୁ ପାଲଟିଗଲେ। ମାତ୍ର ଆଜି ଆମର ଏହି ଯେଉଁ ସମ୍ବିଧାନକୁ କେତେ ଦୂର ଆମର ଛାତ୍ରଛାତ୍ରୀମାନେ ପାଳନ କରୁଛେ, ଆଜିର ନାଗରିକମାନେ ଆମେ ତାକୁ ବୁଝିପାରୁଛେ, ତାକୁ ପାଳନ କରୁଛେ ଏବଂ ଆମ ଦେଶ ଗଠନରେ ତାହାକୁ କାର୍ଯ୍ୟକାରୀ କରିପାରୁଛେ, ତାହା ହିଁ ପ୍ରଶ୍ନବାଚୀ। ଆଜି ଆକୁମାରୀ, ହିମାଳୟ ଠାରୁ କୁମାରିକା, ଜୈନ ଠାରୁ ଖ୍ରୀଷ୍ଟିଆନ, ହିନ୍ଦୁ ଠାରୁ ମୁସଲମାନ, ରାଜା ଠାରୁ ରଙ୍କ ଏହି ଜାତୀୟ ପର୍ବକୁ ଅତି ଆନନ୍ଦରେ ପାଳନ କରୁଛନ୍ତି। ଚାରିଆଡ଼େ ଆନନ୍ଦର ପର୍ବ। ମାତ୍ର ଆମେ ଯେହେତୁ ଗୋଟିଏ ଛାତ୍ର, ଆମ ପାଇଁକା ବହୁତ ସମୟ ପଡ଼ିଛି। କାରଣ ଆମେ ଯେପରି ବଢ଼ିବା, ଯେପରି ପଢ଼ିବା, ଯେପରି ଆମ ନିଜର ଚରିତ୍ରକୁ ଗଠନ କରିବା, ଆମ ଦେଶକୁ ଆମେ ସେମିତି ଆଗେଇ ନେଇପାରିବା। ତେଣୁ ଆଜି ଆମେ ଗୋଟିଏ ଶପଥ କରିବା ଯେ ପ୍ରଥମେ ଆମେ ଆମ ଦେଶରୁ ବେକାରୀ ସମସ୍ୟାକୁ ହଟାଇବା, କାରଣ ବେକାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା। ଦୁର୍ନୀତି ମୂଳ ସରକାର ଗଠନ କରିବା ଏବଂ ହାତରେ ହାତ ମିଶାଇ ଆମ ଦେଶକୁ ଆଗକୁ ନେଇଯିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।